ओम गुरु ब्रह्मा गुरु विष्णु गुरुदेव महेश्वर ये गुरु साक्षात् शून्य ब्रह्म तस्मै से निरंजनाय नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। ओं शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभं लक्ष्मीकान्तं कमलनयनं देवी ध्यानगम्यं वंदे विष्णु भैरणं सबलोकैकनाथम। ଯିଏ ବାପାର ନୁହେଁ ସେ କାହାରି ନୁହେଁ। ଯିଏ ବାପା ମାଆର ନୁହେଁ ତାର ଅର୍ଥ ହେଉଛି ସେଇଭଳି ପିଲାମାନେ କାହାକୁ ମାନନ୍ତି ନାହିଁ। ଯାହା ପାଖରେ ସ୍ୱାର୍ଥ ଅଛି ସେହି ପିଲାମାନେ ତାହାକୁ ଭଗବାନ ମାନନ୍ତି। ବାପା ମା ଛୋଟବେଳୁ ପିଲାମାନଙ୍କୁ ପାଳନ ପୋଷଣ କରିଥାନ୍ତି, କିନ୍ତୁ ହେତୁ ହେଲା ପରେ ସେହି ପିଲାମାନେ ବାପା ମାଙ୍କୁ ଭୁଲି ଯାଆନ୍ତି। ଯେଉଁ ପିଲାମାନେ ବାପା ମାଙ୍କର ସେବା କରନ୍ତି ସେମାନଙ୍କୁ ମନ୍ଦିର ଯିବାକୁ ପଡ଼ିନଥାଏ। ଯେଉଁ ପିଲାମାନେ ହେତୁ ହେବା ପରେ ବାପା ମାଙ୍କ ଧନକୁ ଖାଉଥାଏ ସେହି ପିଲା ଦାରିଦ୍ର ହୋଇଥାଏ। ଏବଂ ଯେଉଁମାନେ ବାପା ମାଙ୍କୁ ସମୟ ଦେଇ ସେମାନଙ୍କର ସେବା କରନ୍ତି ସେହି ପିଲାମାନଙ୍କର ସବୁ କ୍ଷେତ୍ରରେ ଉନ୍ନତି ହୋଇଥାଏ ଏବଂ କୌଣସି ସମସ୍ୟା ରହିନଥାଏ। ଜୟ ତିରୁନାଥ।